प्लीज जय जगन्नाथ। आशा करছি ଆପଣ ମାନେ ସବୁ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ କୁ ଏବେ ଷ୍ଟାର୍ଟ କରିବା। ଆପଣ ମାନେ କ'ଣ କରୁଛନ୍ତି ମୁଁ ତ ଜାଣିନି। ଏବେ ମୁଁ କିନ୍ତୁ ଅଫିସରେ ଆସିକି ଟିକେ ଫ୍ରେଶ୍ ହେଇକି ବସିଥିଲି। ମୋ ନାନୀ ଏବେ ତା ଅଫିସରେ ଆସିଲା। ଦେଖନ୍ତୁ ମାମାର ଦେହ ଭଲ ନାହିଁ। ନାନୀ ବି କହୁଛି ମୁଁ କିଛି ରୋଷେଇ କରିବିନି, ମୋତେ ସବୁ କାମ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଏବେ କିଚେନକୁ ଯିବା, ଦେଖିବା କ'ଣ କରିବା ଆଉ। ଦେଖନ୍ତୁ ଇଏ ହେଉଛି ଆମ କିଚେନ୍। ଆମେ ତ ଏବେ ମେସ୍ କରି ରହୁଛୁ, 3 ଭଉଣୀ ଗୋଟେ ଜାଗାରେ ରହୁଛୁ। ଆଉ ଆଜି କ'ଣ ବନେଇବି ବୋଲି ଭାବୁଥିଲି। ଯାଉଛି ବାଇଗଣ ତ ଅଛି, ଆଉ କିଛି ପରିବା ନାହିଁ। ଆଜି କ'ଣ ଖାଇବା ପାଇଁ ବନେଇବା? ଆଜି ନାନୀ କହୁଛି ଆମର ଗୋଟେ ଭୋଜି ଆସିବାର ଅଛି, ଘରୁ ପାର୍ସଲ ନେଇକି ଆସିବେ। ଆଜି ଆମର ଭୋଜି ଆସିବାର ଅଛି। ଭୋଜି ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଆସିଛି। ଖାଇସାରିଲା ପରେ ବହୁତ ନିଦ ଆସିଲାଣି। ଏବେ ଆଉ ବ୍ଲଗ୍ କରିବା ସିଚୁଏସନ୍ରେ ମୁଁ ନାହିଁ। ଯାଉଛି ଏବେ ଶୋଇ ପଡ଼ିବି। କାଲି ସକାଳେ ଉଠିକି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଏବେ ରହୁଛି, ଆଜିର ବ୍ଲଗ୍ ଏଇଠି ରଖୁଛି। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।